ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼। ଆପଣମାନେ ଦେଖୁଛନ୍ତି ଏଲ୍ପି ଓଡ଼ିଶା। ଆଜି ଆମେ ଭକ୍ତି ବିଷୟରେ କିଛି ଜାଣିବା। ଦଶହରା ନବରାତ୍ରିରେ କେଉଁ ଭଗବାନ ଉପବାସ କରିଥିଲେ, ସେହି ବିଷୟରେ ଆମେ ଆଜି ଜାଣିବା। ପ୍ରଭୁ ଶ୍ରୀରାମ କରିଥିଲେ ନବରାତ୍ରି ଉପବାସ, ପାଇଥିଲେ ଏହି ବରଦାନ। ଶାରଦୀୟ ନବରାତ୍ରିର ପର୍ବ 26 ସେପ୍ଟେମ୍ବରରୁ ଆରମ୍ଭ ହେଉଛି। ଘରଠାରୁ ଆରମ୍ଭ କରି ମନ୍ଦିର ଓ ପାଣ୍ଡାଲ ପର୍ଯ୍ୟନ୍ତ 9 ଦିନ ଧରି ମା ଦୁର୍ଗାଙ୍କ ପୂଜା ହେବ। ଏହି ନବରାତ୍ରିରେ ମହାନତା ବିଷୟରେ ପୁରାଣରେ ଅନେକ କାହାଣୀ ଲିପିବଦ୍ଧ ରହିଛି, ଯେଉଁଥିରେ ଭିନ୍ନ ଭିନ୍ନ ଦେବୀ ଦେବତାଙ୍କ ଦ୍ୱାରା ନବରାତ୍ରିରେ ବିଧିପୂର୍ଣ୍ଣ ଉପବାସ କରାଯାଇଥିବା ବିଷୟରେ ଉଲ୍ଲେଖ ରହିଛି। ସମାପରି ଭଗବାନ ଶ୍ରୀ ରାମଙ୍କ ସହିତ ମଧ୍ୟ ଏକ କାହାଣୀ ଜଡ଼ିତ ରହିଛି। ଆଜି ଆମେ ଆପଣଙ୍କୁ ତାଙ୍କର ସେହି କାହାଣୀ ବିଷୟରେ କହିବାକୁ ଯାଉଛୁ। ଭଗବାନ ଶ୍ରୀରାମ ନବରାତ୍ରି ଉପବାସ ବିଷୟରେ ଭଗବତୀ ପୁରାଣରେ ଉଲ୍ଲେଖ କରାଯାଇଛି। ଏହା ଅନୁଯାୟୀ, ରାବଣ ଦ୍ୱାରା ମା ସୀତାଙ୍କୁ ଅପହରଣ କରାଯିବ ନେଇ ବିବ୍ରତ ଥିବା ପ୍ରଭୁ ଶ୍ରୀରାମ ଏକଦା ନିଜେ ସାନ ଭାଇ ଲକ୍ଷ୍ମଣ ସହ କଥା ହେଉଥିଲେ। ସେହି ସମୟରେ ନାରଦ ମୁନି ସେଠାରେ ପହଞ୍ଚିଥିଲେ, ଯିଏ ରାବଣ ଠାରୁ ବିଜୟ ପ୍ରାପ୍ତ କରିବା ପାଇଁ ଅଶ୍ୱିନୀ ମାସରେ ନବରାତ୍ରିରେ ରୀତିନୀତିକୁ କରିବାକୁ ପରାମର୍ଶ ଦେଇଥିଲେ। ସେ ଭଗବାନ ରାମଙ୍କୁ ମଧ୍ୟ ମନେ ପକାଇ ଦେଇଥିଲେ ଯେ ସେ ନିଜର ପ୍ରତ୍ୟେକ ଅବତାରରେ ଶକ୍ତିକୁ ପୂଜା କରିଥିଲେ। ଦେବୀ ଭଗବତୀ ପୁରାଣଙ୍କ ଅନୁଯାୟୀ, ଭଗବାନଙ୍କ ରାମଙ୍କ ନବରାତ୍ରି ଉପବାସ ପାଇଁ ନାରଦଜୀ ନିଜେ ତାଙ୍କର ଆଚାର୍ଯ୍ୟ ହେବାକୁ ରାଜି ହୋଇଥିଲେ। ସେ ରାମଙ୍କୁ କହିଥିଲେ ଯେ ଦେବତାମାନଙ୍କର କାର୍ଯ୍ୟ କରିବାକୁ ତାଙ୍କର ବହୁତ ଉତ୍ସାହ ଅଛି, ତେଣୁ ସେ ସେମାନଙ୍କର ରୀତି ନୀତିର ଗୁରୁ ହେବେ। ଏହାପରେ ସେ ଭଗବାନଙ୍କ ରାମଙ୍କୁ ନବରାତ୍ରି ରୀତିନୀତିର ପଦ୍ଧତି ବିଷୟରେ କହିଥିଲେ। ଏହାପରେ ଅଶ୍ୱିନୀ ମାସର ନବରାତ୍ରିରେ ନାରଦ ମୁନିଙ୍କୁ କଥା ଅନୁଯାୟୀ ଭଗବାନ ଶ୍ରୀରାମ କିଷ୍କିନ୍ଧା ପର୍ବତ ସମତଳ ଭୂମିରେ ଏକ ସିଦ୍ଧ ସିଂହାସନ ପ୍ରସ୍ତୁତ କରି ଏହା ଉପରେ ଭଗବତୀ ଜଗଦମ୍ବାଙ୍କ ଦେବତା ପ୍ରତିଷ୍ଠା କରିଥିଲେ। ତାପରେ ଭାଇ ଲକ୍ଷ୍ମଣ ସହିତ 9 ଦିନ ଉପବାସ ସହ ରୀତିନୀତି ଅନୁଯାୟୀ ଯଜ୍ଞ ଓ ପୂଜା କରିଥିଲେ। ଏଥିରେ ଖୁସି ହୋଇ ମା ଭଗବତୀ ଅଷ୍ଟମୀ ତିଥିର ମଧ୍ୟରାତ୍ରିରେ ଉପସ୍ଥିତ ହୋଇ ଉଭୟ ଭାଇଙ୍କୁ ଦର୍ଶନ ଦେଇଥିଲେ। ଭଗବାନ ରାମଙ୍କର ସମସ୍ତ ଅବତାରକୁ ପ୍ରଶଂସା କରି ମା ଦୁର୍ଗା ତାଙ୍କୁ ରାବଣ ଉପରେ ବିଜୟ ହାସଲ ଓ 11,000 ବର୍ଷ ଧରି ପୃଥିବୀ ଉପରେ ଶାସନ କରିବାକୁ ଆଶୀର୍ବାଦ ଦେଇଥିଲେ। ପୁରାଣ ଶାସ୍ତ୍ର ଅନୁଯାୟୀ, ଏହାପରେ ହିଁ ପ୍ରଭୁ ଶ୍ରୀରାମ ରାବଣଙ୍କ ସହ ଯୁଦ୍ଧ କରି ଦଶମୀର ବିଜୟ ହାସଲ କରିଥିଲେ ଓ ମା ସୀତାଙ୍କୁ ନିରାପଦରେ ଫେରାଇ ଆଣିଥିଲେ, ଅଯୋଧ୍ୟା ରାଜ୍ୟ ସିଂହାସନ ଗ୍ରହଣ କରିଥିଲେ।